ବାଲେଶ୍ୱରରେ ଫକୀରମୋହନ ସାହିତ୍ୟ ପରିଷଦ ପକ୍ଷରୁ ଉନ୍ମୋଚିତ ହେଲା ଯୁଗଶ୍ରୀ ଯୁଗନାରୀ ମାସିକ ପତ୍ରିକାର ଶାରଦୀୟ ବିଶେଷାଙ୍କ। ବାଲେଶ୍ୱରର କବିତୀର୍ଥ ଶାନ୍ତିକାନନଠାରେ ଫକୀରମୋହନ ସାହିତ୍ୟ ପରିଷଦ ଓ ଯୁଗଶ୍ରୀ ଯୁଗନାରୀ ମିଳିତ ଆନୁକୂଲ୍ୟରେ ମମତା ମହାପାତ୍ରଙ୍କ ସମ୍ପାଦିତ ମାସିକ ପତ୍ରିକା ଯୁଗଶ୍ରୀ ଯୁଗନାରୀ ପୂଜା ବିଶେଷାଙ୍କ ଉନ୍ମୋଚିତ ହେବା ସହ ସାରସ୍ୱତ ବନ୍ଧୁ ମେଳନ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବରେଣ୍ୟ ସାରସ୍ୱତ ସାଧକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ପତ୍ରିକାଟିକୁ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଥିଲେ। ବସ୍ତା ବିଧାୟିକା ସୁବାସିନୀ ଜେନା, ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ବରିଷ୍ଠ ସହସମ୍ପାଦକ କୁଳମଣି ବାରିକ, ପରିଚୟ ପତ୍ରିକାର ସମ୍ପାଦିକା ସୁଶ୍ରୀ ଅରୁଣା ରାୟ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ପତ୍ରିକାଟିକୁ ସର୍ବାଙ୍ଗ ସୁନ୍ଦର, ସମୃଦ୍ଧ ଓ ରୁଚିଶୀଳ ବୋଲି ଅଭିହିତ କରିଥିଲେ। ଅନେକ ପତ୍ରିକା ଦିନକୁ ଦିନ ପାଠକ ଅଭାବରୁ ବନ୍ଦ ହୋଇଯାଉଥିବା ବେଳେ ଏହି ପତ୍ରିକାଟି ଦୀର୍ଘ 6 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ବଞ୍ଚି ରହିପାରିଥିବାରୁ ତାହାର ସମସ୍ତ ଶ୍ରେୟ ସମ୍ପାଦିକା ଓ ପାଠକମାନଙ୍କୁ ପ୍ରଦାନ କରିଥିଲେ। ଯୁଗ୍ମ ସମ୍ପାଦକ ଡକ୍ଟର ସାରଙ୍ଗଧର ତ୍ରିପାଠୀ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ସମ୍ପାଦକ ଦୀପକ ବୋଷ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ପତ୍ରିକାର ସମ୍ପାଦିକା ମମତା ମହାପାତ୍ର ପତ୍ରିକା ସମ୍ପର୍କରେ ନିଜର ଅଭିମତ ରଖିଥିଲେ। କଷ୍ଟକର ହେଇଯିବ ପଡ଼ିବ, ତେଣୁ ଇତିହାସ ଭାବରେ ଇତିହାସକୁ ଜାଣିବା ଚାହେଁ। ମୋତେ ଯୁଗଶ୍ରୀ ଯୁଗନାରୀ ଇତିହାସକୁ ଜାଣିବାକୁ ଚାହେଁ। ମୋତେ ଲାଗେ ମୁଁ କିଛି ଜାଣେ ନାହିଁ, ମୋତେ ଲାଗେ ଯୁଗଶ୍ରୀ ଯୁଗନାରୀ ଯେମିତି ଥିଲା ଯାହା ଥିଲା ବୋଧେ ସେମିତି ଅଛି, ଯାହାକି ଆମ ପ୍ରତିଷ୍ଠାତା ଚିନ୍ତା କରିଥିଲେ ଆମକୁ ଯେଉଁଭଳି ଭାବରେ ପ୍ରତିଷ୍ଠିତ କରାଇବା ପାଇଁ ଯାହା ଭାବିଥିବେ ତାହା ବୋଧେ ଧୀରେ ଧୀରେ ରୂପାନ୍ତରିତ ହେଇଚାଲିଛି। ତେବେ ସାହିତ୍ୟ ପତ୍ରିକା କରିବା ମଧ୍ୟ ବହୁତ କଷ୍ଟ। ଏଠି ମଧ୍ୟ ସମ୍ପାଦକ ଅଛନ୍ତି, ନିଜ ହରିଶ ବାବୁ ଅଛନ୍ତି, ଅଭିନେତ ଆମର ବାଲେଶ୍ୱର ମଣ୍ଡଳୀ ମଧ୍ୟ ବହୁତ ପତ୍ରିକା ବାହାରୁଛି। ପ୍ରତ୍ୟେକ ମାସ ପତ୍ରିକା ସମ୍ପାଦନା କରିବା, ପ୍ରକାଶିତ କରିବା, ସମ୍ପାଦନା କରିବା ବହୁତ ସହଜ ବି ହେଇପଡ଼ିବ, ପ୍ରକାଶକ ହବା ବହୁତ କଷ୍ଟ ହେଇପଡ଼େ। କାରଣ ଗୋଟେ ପ୍ରକାଶକ ହବା ପାଇଁ ପୃଷ୍ଠପୋଷକତାର ଆବଶ୍ୟକତା ପଡ଼ିଥାଏ। ତେଣୁ କହିବି ଭିତରେ ଯେତେ କିଛି ଥିଲେ ବି, ଯେତେ କଷ୍ଟ ଥିଲେ ବି, ଯେତେବେଳେ ବାହାରି ଆସେ ପତ୍ରିକାଟା ନା, ସେ ଗୋଟେ ଅପୂର୍ବ ଆନନ୍ଦ, ଏକ ମାନେ ସେ ଆନନ୍ଦକୁ କେବଳ ଅନୁଭବ କରିବେ, ତାକୁ ପ୍ରକାଶିତ କରିବେ ନାହିଁ, ସେ ଯେଉଁ ଆନନ୍ଦ ମିଳେ ଯେ ଆଉ ପୂଜା ସଂଖ୍ୟା ଗୋଟେ ଅଲଗା। ଏବଂ ପ୍ରତ୍ୟେକ ମାସ ଯେଉଁ ପତ୍ରିକା ଯେଉଁମାନେ ସମ୍ପାଦନା କରିଥାନ୍ତି, ପ୍ରକାଶିତ କରିଥାନ୍ତି, ସେମାନେ ପୂଜା ସଂଖ୍ୟାକୁ ମଧ୍ୟ 150 ପୃଷ୍ଠା ଭିତରେ ସୀମିତ କରାଇବାର ସୀମିତ ରଖିଥାନ୍ତି। ପ୍ରାୟତଃ ମୁଁ କହୁଛି, ହୁଏତ ଟିକେ କମ୍ ବେଶୀ ହେଇପାରେ ପ୍ରାୟତଃ, କିନ୍ତୁ ଯୁଗଶ୍ରୀ ଯୁଗନାରୀ ଗୋଟେ କରିଛି କି ପ୍ରତ୍ୟେକ ବର୍ଷ ଆପଣ ଦେଖିଥିବେ ଦୀର୍ଘ ବର୍ଷ ଧରି ସେଇ 260 ପୃଷ୍ଠାରୁ କେବେ କମି ନାହିଁ। ଆଜି ପର୍ଯ୍ୟନ୍ତ 260 ପୃଷ୍ଠାର ଯୁଗଶ୍ରୀ ଯୁଗନାରୀ ପୂଜା ସଂଖ୍ୟା ଆସିବ ହିଁ ଆସିବ, ଆଉ ସେଥିପାଇଁ ଲେଖା ପ୍ରବଳ ଥାଏ। ତା ଭିତରେ ମୋର କେହି ବନ୍ଧୁଙ୍କର ଲେଖା ହୁଏତ ଭୁଲ ବଶତଃ ରହିଯାଇଥାଏ, ଏଡିଟିଂ ବି ହେଇପାରିନଥାଏ, କିଭଳି କୌଣସି କାରଣ ରହିଯାଇଥାଏ, ଯେହେତୁ ସମ୍ପାଦନା ମଣ୍ଡଳୀ ଏଥିରେ ମଧ୍ୟ ସେମାନେ ମଧ୍ୟ ତାଙ୍କର ରଖିଥାନ୍ତି, କେଉଁଟା ଯିବ କେଉଁଟା ଯାଇପାରିବ ଯାଇପାରିବନି ଲାଷ୍ଟକୁ ଏମିତି ହେଇଯାଇଥାଏ। ତେଣୁ ହେଇପାରେ ବହୁତ ଯେଉଁମାନଙ୍କର ବାହାରି ପାରି ନାହିଁ, ମୁଁ ସେମାନଙ୍କ ପାଖରେ କ୍ଷମା କରିଦେବି ଯେ ବାହାରି ପାରି ନାହିଁ। ଏହି ଅବସରରେ କବି ବିମଳ ଜେନା, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଡକ୍ଟର ଶିରିଶ ଚନ୍ଦ୍ର ଜେନା ଓ ସୁକୁମାର ଦାସ ପତ୍ରିକାରେ ପ୍ରକାଶିତ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ଅନ୍ୟତମ ଯୁଗ୍ମ ସମ୍ପାଦିକା କଲ୍ୟାଣୀ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ଶତାଧିକ ସାରସ୍ୱତ ସାଧକ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।